ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆସିଗଲି ନୂଆ କିଛି ନେଇ। ଆଜି ଆମ ଘରେ ପଣସ ମଞ୍ଜି ଥିଲା, ତ ମୁଁ ପଣସ ମଞ୍ଜିକୁ ନୂଆ ଶୈଳୀରେ ବନେଇବାକୁ ଚେଷ୍ଟା କରିଛି। ଆଉ ଦେଖନ୍ତୁ, ମୁଁ ପଣସ ମଞ୍ଜି କାଟୁଛି ଏଠି। ଏଇଟା ବୋଧେ ମୋତେ ଲାଗୁଛି ଖତରା ହେଇଯାଇଛି। ଦେଖନ୍ତୁ, ହଁ, ମାନେ ପଣସ ମଞ୍ଜି ବହୁତ ଦିନ ରହିଗଲା ପରେ ଖତରା ହେଇଯାଏ। ଏଇଟା ଏବେ ଖତରା ହେଇଯାଇଛି। ମୁଁ ଆଉ ପୁଣି ଆଉ ଗୋଟେ ପଣସ ମଞ୍ଜି କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପୁଣି ଆଉ ଗୋଟେ ମଞ୍ଜି କାଟୁଛି। ଏଇ ମଞ୍ଜିଟା ଭଲ ଅଛି, ବହୁତ ବଢ଼ିଆ ବି ଅଛି। ଚୋପା ବି ସାଙ୍ଗେ ସାଙ୍ଗେ ବାହାରି ଗଲାଣି ଗୋଟେ ଥର କାଟୁ କାଟୁ। ତ ଏମିତି ଆମେ ପଣସ ମଞ୍ଜି କାଟିବା, ଦୁଇ ଫାଳ କରିକି ପୁଣି ମଝିରୁ ଦୁଇ ଗଳି କରିବା। ଏବେ ମୁଁ ସବୁତକ ପଣସ ମଞ୍ଜି କାଟି ସାରିଛି। ଆଉ ଯିବା ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। କେମିତି ମୁଁ ପଣସ ମଞ୍ଜି କେଉଁ ପ୍ରୋସେସ୍ରେ କରିଛି, ଏମିତି କରିବେ। ଏବେ ମୁଁ ଲଗେଇ ଦେଉଛି ଗ୍ୟାସ୍ ଆଉ ଦେଇଦେଉଛି କୁକର୍। କୁକର୍ରେ କିଛି ପାଣି ଦେଇଦେଉଛି ଆଉ ପଣସ ମଞ୍ଜିକି ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ କୁକର୍ର ମୁଁ ସିଟି ମାନେ କଭର୍ ଦେଇଦେଉଛି। ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ଆକୁ ବସେଇବା। ଏବେ ଆମର ଦୁଇଟା ସିଟି ହେଇଗଲାଣି ଅଲରେଡ଼ି। ଏବେ ଆମେ କୁକର୍କୁ କାଢ଼ିଦେବା ଆଉ କଢ଼େଇ ବସେଇକି ସେଥିରେ ସୋରିଷ ତେଲ ଦେଇଦେବା। ମୁଁ ଏଠି କଢ଼େଇ ବସେଇକି ସୋରିଷ ତେଲ 2 ଚାମଚ ଦେଇଦେଇଛି ଆଉ ଦେଇଦେଉଛି ସୋରିଷ ଛୁଙ୍କ, ସୋରିଷର ଚଡ଼ଚଡ଼ି। ସୋରିଷର ଯେଉଁ ଟକ୍ ଟକ୍ ଆବାଜଟା ନା, ମୋତେ ଭାରି ଭଲ ଲାଗେ। ଦେଇଦେଉଛି ଏଥିରେ 1 ଚାମଚ ସୋରିଷ। ଟିକେ ସୋରିଷ ଅଧିକ ରହିଲେ ଭଲ ଲାଗିବ। ଆଉ ଚୁମୁଟେ ଭରି ଜିରା। ତ ଜିରା ସୋରିଷ ଏଠି ଆମର ଫୁଟିଗଲାଣି। ଏବେ ମୁଁ ଦେଇଦେଉଛି କଞ୍ଚା ଲଙ୍କା। ତାପରେ ଦେଇଦେଉଛି ଏଠି ପିଆଜ। କଞ୍ଚା ଲଙ୍କା ପିଆଜ ଭାଜିବା ଭିତରେ, ଆରେ ହେ, ମୋର ମନେ ପଡ଼ିଗଲା ଯେ ଭୃସଙ୍ଗ ପତ୍ର ଆଣିନି। ତ ଏଠି ମୁଁ ଦୌଡ଼ିଲି ଭୃସଙ୍ଗ ପତ୍ର ପାଇଁ। ଏବେ ମୁଁ ଭୃସଙ୍ଗ ପତ୍ର ଆଣି ସାରିଲିଣି। ଏଠି ଦେଇଦେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରର ଚଡ଼ଚଡ଼ି ଆବାଜଟା ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସ୍ମେଲ୍ ବଢ଼ିଆ ବି ଆସୁଛି। ଏବେ ଏସବୁ ଭାଜି ହେଲା ପରେ ଆମେ ଏଠି ଦେଇଦେବା ପଣସ ମଞ୍ଜି। ଏଠି ଟିକେ ଦେଇଦେଉଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା, ବାସ୍ ସେତିକି। ବହୁତ ବଢ଼ିଆ ଲାଗେ ଭାଜିକି। ଆପଣ ଥରେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ବହୁତ ବଢ଼ିଆ ଟେଷ୍ଟ। ଇଏ ତ ପଖାଳ ଭାତ ସହିତ ବହୁତ ବଢ଼ିଆ, ମାନେ ନ ଖାଇବା ଲୋକ ବି ମାଗି ମାଗିକି ଖାଇବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେଡ଼େ ବଢ଼ିଆ ରଙ୍ଗ। ଏବେ ଆମର ହେଇଯାଇଛି ପଣସ ମଞ୍ଜି ଚଡ଼ଚଡ଼ି। ଟିକେ ୟାକୁ ଆମେ ଢାଙ୍କୁଣୀ ଦେଇଦେବା 2 ମିନିଟ୍ ପାଇଁ। ପୁଣି ଥରେ କାଢ଼ିକି ଦେଖିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପଣସ ମଞ୍ଜି ଚଡ଼ଚଡ଼ି। ତ ଆକୁ ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆପଣ ଭାବି ବି ପାରିବେନି କେତେ ଟେଷ୍ଟ ଲାଗେ ପଣସ ମଞ୍ଜି ଚଡ଼ଚଡ଼ି। ଆପଣ ଥରେ ବନାନ୍ତୁ, ଘରେ ଖାଆନ୍ତୁ। ପଣସ ମଞ୍ଜି ହେଲ୍ଥ ପାଇଁ ବହୁତ ଭଲ। ଆପଣ ଥରେ ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ମୋତେ କହିବେ କେମିତି ଲାଗୁଛି ଖାଇବା ପାଇଁ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। Take care, bye bye.